ଆପଣ ମାନଙ୍କୁ ବିଡ଼ି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ MTA ବହିରେ ଥିବା ଅନୁଶୀଳନୀ 3C ର 2 ନମ୍ବରର VI ରେ ଥିବା ପ୍ରଶ୍ନ ତାର ସମାଧାନକୁ ଜାଣିବା। ଏଠାରେ ପ୍ରଶ୍ନଟି ରହିଛି 7x² + x - 6। ଏଠାରେ ଆମେ ମଝି ପଦ ଏକ୍ସକୁ ଭାଙ୍ଗିବା, 7x² + 7x - 6x - 6ର ଉତ୍ପାଦକ ନିର୍ଣ୍ଣୟ କରିବା। ତେଣୁ ଏଠାରେ ଆମେ ପ୍ରଥମ ଦୁଇଟି ପଦରୁ 7x କମନ୍ ନେଲେ ପାଇବା 7x - x + 1, ଶେଷ ଦୁଇଟି ପଦରୁ -6 କମନ୍ ନେଲେ ପାଇବା -6 × x + 1। ତେଣୁ ମୋଟ ପରି ପାଇଲେ x + 1 × 7x - 6। ଏହିପରି ଆମେ VI ପ୍ରଶ୍ନର ଉତ୍ପାଦକ ନିର୍ଣ୍ଣୟ କରିପାରିବା। ସେହିପରି ଏଠାରେ ଅନୁଶୀଳନୀ 3C ର ନବମ ଶ୍ରେଣୀ MTA ବହିରେ ଥିବା 2 ନମ୍ବର VI ପ୍ରଶ୍ନର ସମାଧାନକୁ ବୁଝିବା। 2x² + 5x - 7ର ଉତ୍ପାଦକ ନିର୍ଣ୍ଣୟ କରିବା। 2x² ମଝି ପଦ ଭାଙ୍ଗିବା +7x - 2x - 7। ପ୍ରଥମ ଦୁଇଟି ପଦରୁ ଏକ୍ସ କମନ୍ ନେଲେ ଆମେ ପାଇବା x × 2x + 7। ସେହିପରି ଶେଷ ଦୁଇଟି ପଦରୁ -1 କମନ୍ ନେଲେ ଆମେ ପାଇବା -1 × 2x + 7। ତେଣୁ ଉତ୍ପାଦକଟି ମୋଟ ପରି ପାଇବା 2x + 7 × x - 1। ଏହିପରି ଆମେ VI ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଭିଡ଼ିଓ ପାଇବା ପାଇଁ ବିଡ଼ି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ 2 ନମ୍ବର VIII ର ପ୍ରଶ୍ନଟି ରହିଛି, 4x² - 5x + 1ର ଉତ୍ପାଦକ ନିର୍ଣ୍ଣୟ କରିବା। ମଝି ପଦ ଭାଙ୍ଗିବା, 4x² - 4x - 6x + 1। ପ୍ରଥମ ଦୁଇଟି ପଦରୁ 4x କମନ୍ ନେଲେ ଆମେ ପାଇବା -4x × x - 1। ସେହିପରି ଶେଷ ଦୁଇଟି ପଦରୁ -1 କମନ୍ ନେଲେ ଆମେ ପାଇବା -1 × x - 1। ତେଣୁ ମୋଟ ଉପରେ ପାଇଲେ x - 1 × 4x - 1। ତେଣୁ 4x² - 5x + 1ର ଉତ୍ପାଦକ ନିର୍ଣ୍ଣୟ କରି ପାଇବା x - 1 × 4x - 1। ଏହିପରି ଆମେ VIII ପ୍ରଶ୍ନଟିର ସମାଧାନ କରିପାରିବା। ସେହିପରି ଏଠାରେ 2 ନମ୍ବର IX ପ୍ରଶ୍ନଟି ରହିଛି, 4x² - 3x - 7ର ଉତ୍ପାଦକ ନିର୍ଣ୍ଣୟ କରିବା। ମଝି ପଦକୁ ଭାଙ୍ଗିବା, 4x² - 7x + 4x - 7। ପ୍ରଥମ ଦୁଇଟି ପଦରୁ ଏକ୍ସ କମନ୍ ନେଲେ ଆମେ ପାଇବା x × 4x - 7। ଶେଷ ଦୁଇଟି ପଦରୁ +1 କମନ୍ ନେଲେ ଆମେ ପାଇବା +1 × 4x - 7। ତେଣୁ ମୋଟ ଉପରେ ଆମେ ପାଇଲେ 4x - 7 × x + 1। ଏହିପରି ଆମେ 2 ନମ୍ବର IX ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନବମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ MTA ବହିର ଅନୁଶୀଳନୀ 3C ର 2 ନମ୍ବରର VI, VII, VIII ପ୍ରଶ୍ନଗୁଡ଼ିକର ସମାଧାନ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡ଼ି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।